ନିହାତି ବିଦ୍ୟୁତ ପ୍ରଭାବ, ବିଶେଷ କରି ଯେମିତିକି ଗତ କିଛି ସମୟ ଧରିକି ହେଲିକପ୍ଟର ମଧ୍ୟ ପଇଁତରା ମାରୁଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବି, ପ୍ରଥମେ ଆର୍ଯ୍ୟପଲ୍ଲୀ ବେଳାଭୂମିର ଦୃଶ୍ୟ ଦେଖାଇବି। ଇଏ ହେଉଛି ସେହି ସମୁଦ୍ର ଉପକୂଳ ଯେଉଁଠିକି ସେମାନେ ଗାଧୋଇବା ପାଇଁ ଆସିଥିଲେ। ତା ପରବର୍ତ୍ତୀ ସମୟରେ ଯେଉଁ ଯୁବକ ଜଣଙ୍କ ନିଖୋଜ ହୋଇଯାଇଛନ୍ତି ଆର୍ଯ୍ୟପଲ୍ଲୀ ଗାଁର, ତାକୁ ନେଇକି ଆଜି ନିଜେ ପରିବହନ ମନ୍ତ୍ରୀ ବିଭୂତ ଭୂଷଣ ଜେନା ଏବଂ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମଧ୍ୟ କୋଷ୍ଟଗାର୍ଡ଼ଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲା ପ୍ରଶାସନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ତତ୍ପରତା ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ମଧ୍ୟ କୋଷ୍ଟଗାର୍ଡ଼ର ଗୋଟିଏ ସ୍ୱତନ୍ତ୍ର ଟିମ୍ ସମୁଦ୍ର ବେଳାଭୂମିରେ ଅଛନ୍ତି ବା ଗଭୀର ସମୁଦ୍ରରେ ଅଛନ୍ତି, ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି। ଅନ୍ୟପଟେ ହେଲିକପ୍ଟର ମଧ୍ୟ ପଇଁତରା ମାରୁଛି, କିଛି ସମୟର ବ୍ୟବଧାନ ଭିତରେ ହେଲିକପ୍ଟର ମଧ୍ୟ ପଇଁତରା ମାରୁଛି, କେଉଁଠି କାଳେ ସୁରାଗ ମିଳିଯାଇପାରେ। ତ ୟାକୁ ନେଇକି ସମସ୍ତେ ମଧ୍ୟ ଯେଉଁଭଳି ଭାବରେ ଅପେକ୍ଷା କରିଛନ୍ତି, ପରିବାର କଥା କହିବା, ଗ୍ରାମବାସୀ କଥା କହିବା, ସମସ୍ତେ ଶତାଧିକ ମତ୍ସ୍ୟଜୀବୀ ସମ୍ପ୍ରଦାୟର ଲୋକମାନେ ବିଶେଷ ଭାବେ ଗ୍ରାମରେ ବସବାସ କରନ୍ତି, ସେମାନେ ଅପେକ୍ଷା କରିଛନ୍ତି ଯେ କେଉଁଠି କେମିତି ଅନୁସନ୍ଧାନ ମିଳିବ ବା ଯେଉଁ ଯୁବକ ଜଣଙ୍କ ନିଖୋଜ ଅଛନ୍ତି କେମିତି ମିଳିବ। ତାଙ୍କ ଗ୍ରାମବାସୀଙ୍କ ସହିତ ଆମେ ଆଲୋଚନା କରିବା, ଅଧିକ ଆଲୋଚନା କରିବା। ଗତକାଲିର ଘଟଣା କ'ଣ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଆଜି କେମିତି କ'ଣ ଖୋଜା ଚାଲିଛି? ଘଟଣାଟା ତ ସେମାନେ ଗୋଟେ ବିଚ୍କୁ ବୁଲିବା ଆସିଥିଲେ, 4-5 ଜଣ ପିଲାମାନେ ଆସିଥିଲେ, ଯେଉଁଟାକି ତାଙ୍କ ଗୋଡ଼ ଧୋଇବା ପାଇଁ ଗଲା ଲୋକ ଯେଉଁ ଗ୍ରହିଣ ଉପରେ ଛିଡ଼ା ହେଇକି ଯେଉଁ ସମୁଦ୍ର ପୁରା ତା ଝିକି ନେଲା ପରେ ସେ ଚାଲି ଯାଇଛନ୍ତି। ବର୍ତ୍ତମାନ ମାନେ ଏ ଅଞ୍ଚଳର ଲୋକଙ୍କୁ ବହୁତ ଦୁଃଖ ଦେଉଛି, ବାରମ୍ବାର ଏ ଘଟଣା ହେଉଛି ଏ ଅଞ୍ଚଳରେ, ଯେହେତୁ ଗତ ବର୍ଷ ଏଇ ଦିନ ଦୁଇଟା ଜୀବନ ଗଲା। କାରଣ ହେଉଛି ଏ ଅଞ୍ଚଳରେ ଯେଉଁ ଗ୍ରହିଣ ଜାଗା ଯେଉଁ ହେଇଛି ଠିକ୍ ବ୍ୟବସ୍ଥାରେ ହେଇନି, ଯେଉଁ ଦୁର୍ଘଟଣା ଯେତେବେଳେ ହେଉଛି ନିଜେ ଦେଖିଲେ ମୋତେ ତାକୁ ଉଦ୍ଧାର କରିବା ପାଇଁ ମୋତେ ସାହସ ହେଉନି, ଯେଉଁଟାକି ପାହାଡ଼ ପାହାଡ଼ ହେଇକି ଗ୍ରହିଣ ଜାଗା ରହିଛି ସେଇଟା ସୁରକ୍ଷିତ ଭାବରେ କେମିତି କ'ଣ ଉଦ୍ଧାର କାର୍ଯ୍ୟ ଚାଲିଛି? ଆଜି ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଯେ ଏଇଠି ନିଜେ ଉପସ୍ଥିତ ଥିଲେ, କଲେକ୍ଟର ହେଲିକପ୍ଟର ମାନେ କାର୍ଯ୍ୟକ୍ରମର ଥିଲା, ଯେଉଁ ବାରମ୍ବାର ସେ ପୂଜା ଚାଲିଥିଲା, ଏଇଠି ଆମର କୋଷ୍ଟଗାର୍ଡ଼ ଥିଲେ, ଏଇଠି ଲୋକାଲର ମେରାନ୍ ଥାନା ଷ୍ଟାଫ୍ ଥିଲେ, ତା ସହିତ ଆମ ଅଞ୍ଚଳର ମତ୍ସ୍ୟଜୀବୀମାନେ ମଧ୍ୟ ବହୁତ ଖୋଜାଖୋଜି କରିଛନ୍ତି, ଏବେ ମଧ୍ୟ ତା'ର ପଥା ପାଉନୁ ଆମେ। ଯେହେତୁ ଆପଣମାନଙ୍କର ଅଭିଜ୍ଞତା ମଧ୍ୟ ଥିବ ସମୁଦ୍ରକୁ ଦେଖିଲେ, ତ କ'ଣ ଭାବୁଛନ୍ତି, ଯେହେତୁ ଗତକାଲି ଠାରୁ ନିଖୋଜ ଅଛି, ଅନ୍ତତଃ ଯେଉଁଠି ବି କିଛି ଅଘଟଣ ଘଟଣା କିଛି ହେଇଥାଇପାରେ, ତ ଏତେବେଳକୁ କୂଳକୁ ଫେରିଯିବାର କଥା? କୂଳକୁ ଫେରିଯିବା କଥା ନିଶ୍ଚୟ, ମାନେ ଘଟଣା ଯେତେବେଳେ ହେଲା ପରେ ଗୋଟେ 2-3 ଘଣ୍ଟା 4 ଘଣ୍ଟା ଭିତରେ ସେ ଲୋକକୁ ଆମେ ପାଇବା କଥା, କିନ୍ତୁ ଯେଉଁ ଗ୍ରହିଣୀ ଯେଉଁ ପଥର ଗ୍ରହିଣୀ ଯେଉଁ ତିଆରି ହେଇଛି ସେ ଗ୍ରହିଣୀ ଭିତରେ ସେ ରହିଯାଇଛି, ସେଥିପାଇଁ ସେ ଲୋକଟା ବାହାରକୁ ଆଇପାରୁନାହାନ୍ତି, କାଳେ ସେ ଭିତରେ ଯଦି ସନ୍ଧି ଭିତରେ ପଥର ଯେଉଁ ତିଆରି ହେଇଛି ସେ ପଥର ଭିତରେ ସେ ସନ୍ଧି ହେଇକି ରହିଯାଇଛି। ସେ ଅଞ୍ଚଳକୁ ଯୁବକମାନେ ବି ଦେଖିଲେ ସାହସ ହେଇପାରିଲାନି ସେମାନଙ୍କୁ ମାନେ ଉଦ୍ଧାର କରିବା ପାଇଁ, ଯେହେତୁ ସେମାନେ ଗଲେ ମଧ୍ୟ ଦୁର୍ଘଟଣାରେ ଏମାନେ ବି ମୃତ୍ୟୁବରଣ କରିବେ ବୋଲି ସେମାନେ ଜାଣିଛନ୍ତି, ସେଥିପାଇଁ ସେ ଯାଇପାରିଲେନି ସେ ମାନେ ଯୁବକମାନେ। ମୁଁ ଦୃଶ୍ୟ ଦେଖାଇବି, ଦେଖନ୍ତୁ ଏ ଯେଉଁ ସମୁଦ୍ର ଉପକୂଳଠୁ ଆରମ୍ଭ କରିକି ସମୁଦ୍ର ଭିତର ପର୍ଯ୍ୟନ୍ତ ଯେମିତିକି ପଥର ପ୍ୟାକିଂ କରାଯାଇଛି ଏବଂ ପଥର ପ୍ୟାକିଂ ପୁରା ସମୁଦ୍ର ଗଭୀର ଭିତରକୁ ରହିଛି, ହୁଏତ ଆକଳନ କରୁଛନ୍ତି ମତ୍ସ୍ୟଜୀବୀମାନେ, ଯେହେତୁ ସେମାନଙ୍କର ଅଭିଜ୍ଞତା ଅଛି ଦୀର୍ଘଦିନର, ହୁଏତ ସେଇ ଯେଉଁ ଯୁବକ ଜଣଙ୍କ ନିଖୋଜ ଅଛନ୍ତି, ହୁଏତ ଯେଉଁ ପଥର ପ୍ୟାକିଂ ରହିଛି ସେଇ ଭିତରେ କାଳେ ପଶିଯାଇଛି କି ଏବଂ ସେଇ ଭିତରେ କୁଆଡ଼େ ରହିଯାଇଛନ୍ତି।